ରଶ୍ମିରେଖା ମ୍ୟାଡମ୍, ଦେଖନ୍ତୁ, ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ 2019 ମସିହାରେ ଯୋଉ 23,283 ନାରୀ ନିର୍ଯାତନା ମାମଲା କେସ୍ ରୁଜୁ ହେଇଥିଲା ଓଡ଼ିଶା ପୋଲିସ ତରଫରୁ, ତାର କେତେଟା ଫାଇନାଲ ହେଇଛି ବର୍ତ୍ତମାନ ସୁଦ୍ଧା, ଯୋଉ ଦଣ୍ଡବିଧାନ ହେଇଛି, କେତେ ପ୍ରତିଶତ ଦଣ୍ଡବିଧାନ କରାଯାଇଛି, ଇ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଜବାବ ଦିଅନ୍ତୁ। ଆଉ ବାକି ରହିଲା ଯୋଉ ମହିଳା ଅବେକ୍ଷଣ କକ୍ଷ, ଯୋଉ 3-4 ବର୍ଷ ଭିତରେ ଗଢି ଉଠିଛି ବଡ ବଡ ବିଲ୍ଡିଂ, ସେଥିରେ କେତେ ମହିଳାଙ୍କ କକ୍ଷରେ ମହିଳାମାନଙ୍କୁ ସମ୍ମାନ ସହିତ ବସାଯାଇଛି, ତାଙ୍କ କଥା ବୁଝାଯାଇଛି, ଏସବୁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ତାଙ୍କ ମାନେ ଜବାବ ରଖନ୍ତୁ। ସେ ଟିକେ ଆଜି ଟୋଟାଲ ମହିଳା ସମଗ୍ର ମହିଳା ରାଜ୍ୟର ମହିଳା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଇଏ ରାଜ୍ୟରେ ଅଙ୍ଗ ଚୋରୀ, ଶିଶୁ ଅଙ୍ଗ ଚୋରୀରେ 1 ନମ୍ବର। ଏଠି ଆପଣ NCRB ରିପୋର୍ଟକୁ ଯଦି ଦେଖନ୍ତି, ଇଏ ରାଜ୍ୟରେ ଓଡ଼ିଶା ହେଉଛି ମହିଳା ନିର୍ଯାତନାରେ 1 ନମ୍ବର। ସବୁଥିରେ ଆମେ 1 ନମ୍ବର ରହିବା କୋଉଠି ହିସାବରେ, ନା ନାରୀ ନିର୍ଯାତନା ମାମଲାରେ 1 ନମ୍ବର ରହିବା କୋଉଥିରେ ଆମକୁ ସମ୍ମାନ ମିଳିଲା? ଆଜି ମହିଳାମାନଙ୍କ ସୁରକ୍ଷା ଆଉ ସମ୍ମାନ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନରତ ଅଛି, ସବୁବେଳେ ଲଢେଇରେ ସାମିଲ ଅଛି, ସବୁବେଳେ ଆମେ କହିଛୁ ଯେ ମହିଳାଙ୍କୁ ସମ୍ମାନ ଦବା ଦରକାର। ଇଏ ନବୀନ ବାବୁ ପରୀ ରଥ ବୁଲେଇଲେ, ଦେଖନ୍ତୁ ଆଜି ପରୀ ନ୍ୟାୟ ପାଇଲା କି? ପରୀ ତ ଏପର୍ଯ୍ୟନ୍ତ ନ୍ୟାୟ ପାଇନି। ତ ଭାରତୀୟ ଜନତା ପାର୍ଟି ଏବେ ବି ଦାବି କରୁଛି ଯେ CBI ତଦନ୍ତ କରାଯାଉ। ଆପଣ ଆଜି ଦେଖିଛନ୍ତି ଯେ ମହିଳା ମୋତେ ତଳେ ଯାଇଥିଲା ଲୋକସଭା ଭବନରେ ଆପଣଙ୍କର ମୁଖ୍ୟ ସଚିବ ସଚିବଙ୍କୁ ଦେଖା କରିବା ପାଇଁ, ସେଠି ଯୋଉ ଭଳିଆ ଭାବରେ ଆପଣଙ୍କର ଅଶ୍ଳୀଳତାର ବ୍ୟବହାର ଶିକାର ହେଇଛି ଗୋଟେ ମହିଳାଟେ, ଆଜ୍ଞା ଇଏ ମହିଳାଙ୍କୁ କୋଉଥିରେ ସମ୍ମାନ ଦଉଛନ୍ତି? ଇଏ ଯୋଉ ଡିମ୍ ଡିମ୍ ପିଟୁଛନ୍ତି ମହିଳା ସୁରକ୍ଷା ସମ୍ମାନ ପାଇଁ କି ଲଢେଇ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଆଜ୍ଞା କେବଳ ଧୂଆ ବାଣ, ନହେଲେ କିଛି ନାହିଁ ଆଜ୍ଞା। ଇଏ ସବୁ ପ୍ରହସନ ମାତ୍ରା ଚାଲିଛି। ରାଜ୍ୟର ମହିଳା କେତେ ସୁରକ୍ଷିତ, ରାଜ୍ୟର ଶିଶୁମାନେ କେତେ ସୁରକ୍ଷିତ, ଇଏ ଆଜି ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଜବାବ ରଖନ୍ତୁ ଯେ ବର୍ତ୍ତମାନ ଯୋଉ ରାଜ୍ୟରେ 23,000 କେସ୍ ପଡିକି ରହିଛି, କେତେଟା ଆପଣଙ୍କର ଫାଇନାଲ ହେଲାଣି? ଆଜି ଆପଣଙ୍କର ସଦ୍ୟ ସଦ୍ୟ ଆପଣ ଦେଖୁଛନ୍ତି ଆଜ୍ଞା, ଏଠି ଯିଏ ବେଆଇନ କାମ କରିବ ଏଠି ପଦୋନ୍ନତି ମିଳେ ବୋଲି ଓଡ଼ିଶାବାସୀ ସ୍ପଷ୍ଟରେ ବୁଝିଗଲେଣି ଆଉ ଜାଣିଗଲେଣି। ଆଉ କିଛି ଆଉ ଆଉ କିଛି କଥା ନୁହେଁ ଆଜ୍ଞା, ଖଜୁରୀ ଗଛରେ କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଏ ନବୀନ ବାବୁଙ୍କର 20 ବର୍ଷ ଶାସନ କାଳ ଭିତରେ କୋଉ କଥାଟାକୁ ଆଜ୍ଞା ବଖାଣିବୁ? କୋଉଠି କୋଉ ଗୋଟିଏ କଥା ଆଜ୍ଞା କହିବୁ ଯେ ଯୋଉ କଥାଟା ସେ ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କର ସ୍ୱାର୍ଥରେ ଯୋଉଠି କାମରେ ଆସିବ ସେ ସେଇ କଥାଟାକୁ କହିବେ? ଆଜ୍ଞା ଅଭ୍ୟର୍ଥନା ଗୃହ ବି ଥିଲା ଆଉ ଅଛି ମଧ୍ୟ, ସେଠି ଆଜ୍ଞା କେତେ କେତେ ଦୂର ମହିଳାମାନଙ୍କୁ ସମ୍ମାନ କରାଯାଇଛି, କେତେଟା କେସ୍ କୁ ବୁଝାଯାଇଛି ଏଇ ମହିଳା ପୋଲିସ? ଆଜ୍ଞା ଆପଣ ବା ଦେଖିଛନ୍ତି ଥାନାକୁ ଗଲେ ଯୋଉ ଅଶ୍ଳୀଳତା ବ୍ୟବହାର ଶିକାରଟିଏ ମହିଳାଟିଏ ହଉଛି, ଥାନାକୁ ଗଲେ ଦୁଷ୍କର୍ମର ଶିକାରଟିଏ ମହିଳାଟିଏ ହଉଛି ଅଧିଷ୍ଠିତ। ଆପଣ ଦେଖନ୍ତୁ ମାଲକାନଗିରି କଥା କୁହନ୍ତୁ, କୋରାପୁଟ ଅଧିଷ୍ଠିତ ଅଞ୍ଚଳର କଥା କୁହନ୍ତୁ, ଥାନା ମାନଙ୍କରେ ବା ଆପଣ କଟକ ଭୁବନେଶ୍ୱରର କଥା କୁହନ୍ତୁ, କୋଉଠି ଆଜ୍ଞା ମହିଳା ଆଜ୍ଞା ସୁରକ୍ଷିତ ଅଛନ୍ତି? ଇଏ ଯୋଉ ନବୀନ ବାବୁ ଯୋଉ ଡିମ୍ ଡିମ୍ ପିଟୁଛନ୍ତି, ଗାଁକୁ କାମ ଆଉ ମାକୁ ସମ୍ମାନର ଇଏ ସ୍ଲୋଗାନ ତାଙ୍କର ହିଁ ଥିଲା, ଇଏ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କର ବଡ ସ୍ଲୋଗାନ ଥିଲା, ଇଏ ଆଜି ସ୍ଲୋଗାନରେ ପରିଣତ ହେଇଯାଇଛି। ରାଜ୍ୟର ମହିଳାମାନଙ୍କର ସମ୍ମାନକୁ ଗୋଟେ ସ୍ଲୋଗାନରେ ପରିଣତ କରିଦେଇଛନ୍ତି, ଆଉ ନହେଲେ କିଛି ନୁହେଁ ଆଜ୍ଞା।